ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ବନେଇବା ଆଜି ଗାଁ ଷ୍ଟାଇଲରେ ମାଛ ଝୋଳ। ମାଛ ଭଲସେ ଧୋଇକିନି ହଳଦୀ ଲୁଣ ଗୋଳେଇ ଦେଇଛି। ହଳଦୀ ଲୁଣ ଭଲସେ ଗୋଳେଇ ଦେଇକି କଢ଼େଇ ବସେଇ ଦେଇଛି। କଢ଼େଇ ତାତିଲା ପରେ ତେଲ ପକାଇଥିଲି। ତେଲ ଦେଖନ୍ତୁ, ତେଲ ପକାଇଦେବା। ତେଲ ଦେଖନ୍ତୁ ତାତିଗଲାଣି ଭଲସେ। ତାପରେ ମାଛ ପକାଇଦେବା। ତେଲ ଭଲସେ ତାତିଲେ ମାଛ ପକାଇଲେ ମାଛ ବି ଜମା ବି ଭାଙ୍ଗିବନି। ଦେଖନ୍ତୁ, ମାଛ ପକାଇଦେଲି। ମାଛ ଏପଟେ ହେଲାଣି, ସେପଟ ନ ଦେଇ ମାଛ। ଦେଖନ୍ତୁ, ମାଛ ପରେ ଏପଟେ ଭଲସେ ଭାଜି ହେଇଯାଇଛି, ତାକୁ ସେପଟ ନ ଉଠେଇଦେଲି। ତାପରେ ମାଛ ଭଜା ଆମର ରେଡ଼ି ହେଇଗଲାଣି, ଗୋଟେ ଜାଗାକୁ କାଢ଼ିଦେବା। ମାଛ ଭଜା ହେଇଗଲା ରେଡ଼ି। ଆମେ ମସଲା ପାଇଁ ନେବା ଜିରା, ଅଳ୍ପ ଲଙ୍କା, ଗୋଟେ ରସୁଣ, ଅଳ୍ପ ଅଦା, ଗୋଟେ ଟମାଟର। ଆକୁ ନେଇକି ଭଲସେ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଆଳୁ ଭଲସେ କାଟିକି ଧୋଇକି ନେଇଛି। କଢ଼େଇରେ ପକାଇ ତାକୁ ଭାଜି ଦେଇଛି, ତାକୁ ଗୋଟେ ଜାଗାକୁ କାଢ଼ିଦେଲି। ସେମ୍ କଢ଼େଇରେ ନେଲି ତେଲ, ଜିରା, ପିଆଜ। ଗୋଟେ ପିଆଜ କାଟିଥିଲି, ତାକୁ ନେଲି। ପିଆଜ ହେଲା ପରେ ପକାଇଲି ମସଲା, ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଟମାଟର ପକାଇଦେଲି, ତେଜପତ୍ର 2ଟା ପକାଇଦେଲି। ତା ଭଲସେ କଷିଦେବା 10 ମିନିଟ୍। ତାପରେ ପକାଇବା ଚିକେନ୍ ମସଲା। ଚିକେନ୍ ମସଲା ପକାଇ ସାରିଲା 5 ମିନିଟ୍ କଷିଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଆଳୁ ପକାଇକି ଆଳୁ ବି କଷିଦେବା। ଆଳୁ ମସଲା ଭଲସେ ଦେଖନ୍ତୁ କଷି ହେଇଗଲାଣି। ତା ଦେହରେ ପାଣି ଦେଇଦେବା। ତାକୁ ଅଳ୍ପ ସମୟ ଘୋଡ଼େଇ ଛାଡ଼ିଦେବା। ଦେଖନ୍ତୁ, ଆଳୁ ସିଝିଗଲାଣି। ମାଛ ପକାଇଦେବା। ମାଛ ତରକାରୀ ରେଡ଼ି ହେଇଗଲାଣି। ଗରମ ମସଲା ପକାଇକି ମାଛ ତରକାରୀ ବାଢ଼ିଦେବା। ହେଇଗଲା ଗାଁ ଷ୍ଟାଇଲରେ ମାଛ ତରକାରୀ। ଗରମ ଭାତକୁ ପତଳା ଝୋଳର ମାଛ ତରକାରୀ ପୁରା ଟେଷ୍ଟି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଏମିତି ଖାଆନ୍ତୁ।